ପାରାଦୀପ ବସ୍ ଷ୍ଟାଣ୍ଡ। ବସ୍ର ଯାତ୍ରୀମାନଙ୍କୁ ଛାଡ଼ି ଏବେ ଆଉ ଗୋଟିଏ କାରଣ ପାଇଁ ଗହଳି ଚହଳି ଲାଗୁଛି। ବିନା ମଞ୍ଚ ଆଉ ବିନା ସାଜସଜ୍ଜାରେ ମନଲୋଭା ନୃତ୍ୟର ମଜା ନେଉଛନ୍ତି ପଥଚାରୀ, ଘଡ଼ିଏ ଅଟକି ଯାଉଛନ୍ତି ନୃତ୍ୟ ପାଇଁ। ଏମିତି ଏକ ଘଟଣା ଏବେ ରୀତିମତ ଦେଖିବାକୁ ମିଳୁଛି ପାରାଦୀପ ବସ୍ ଷ୍ଟାଣ୍ଡରେ। ନିଜର ନିଖୁଣ ନୃତ୍ୟ ଗୀତରେ ଅନେକ ଦର୍ଶକଙ୍କୁ ମତୱାଲା କରୁଛନ୍ତି ରଞ୍ଜନ ମଲ୍ଲିକ। ଏହି ଲକ୍ଡାଉନରେ ଘର ଚଳାଇବା ପାଇଁ ସେ ଏହି ପନ୍ଥା ଆପଣାଇଛନ୍ତି। ପୂର୍ବରୁ ରଞ୍ଜନ ମଲ୍ଲିକ ମେଲୋଡି ଗ୍ରୁପ୍ ଓ ବାହାଘର ପ୍ରସେସନରେ ନୃତ୍ୟ ପରିବେଷଣ କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ତାଲାବନ୍ଦ ଯୋଗୁଁ ମେଲୋଡି କୁହ କି ବାହାଘର, ସବୁଥିରେ ସରକାରୀ କଟକଣା ଲାଗିଯିବା ପରେ ରୋଜଗାରର ସବୁ ମାଧ୍ୟମ ବନ୍ଦ। ଦୀର୍ଘ ଦିନ ଧରି ନିଜ ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ଏବେ ପାରାଦୀପ ବସ୍ ଷ୍ଟାଣ୍ଡରେ ନୃତ୍ୟ କରି ଯାହା ମିଳୁଛି ସେଥିରେ ପରିବାର ଚଳାଉଛନ୍ତି। ଗାଁରେ ଓଡ଼ିଶୀ ଶିଖୁଥିଲି, ବାହାଘର କଲରେ ବାହାଘର ଓଡ଼ିଶୀ ଶିଖୁଥିଲି, ନାଚରେ ବି ପଇସା ପାଉଥିନି। ସଟଡାଉନ ଲକଡାଉନ ସବୁ ବନ୍ଦ, କଲରେ ବାହାଘର କଲରେ ଡ୍ୟାନ୍ସ କଲରେ ମେଲୋଡ଼ି ନାଚରେ ବନ୍ଦ। ତାପରେ ମୋର ଆଉ କେଉଁଠି ନାଚ ହେଇପାରିଲା ନା, ପାରାଦୀପରେ ଆସିକି କାମ କରିନି। ଏ ପିଲାକେ ଦେଖିଲି ଆସିଥିଲା, ବୋଲେ କ'ଣ କରିବି ଗାଧି ପାଧି ବିଷୟରେ ମୁଁ ଖାଇ ପିଇ ପାରୁନାହିଁ, ବୋଲେ କ'ଣ କରୁଛି ଏଠି ଡ୍ୟାନ୍ସ କରୁଛି। ଲୋକ ଦେଖି ଡ୍ୟାନ୍ସ ଦେଖି ତାକୁ ଖୁସି ହେଇକା ଖାଇବା ପିଇବା ବିସ୍କୁଟ୍ ଦିଅନ୍ତି। ମୁଁ କହିଲେ ରହୁଛି କେଉଁଠି, ତୁମେ ଶୋଇପାରିବୁନି ଏଠି ବୁଲୁଛି। ତାପରେ ମୁଁ ହୋଟେଲ ଆଣିଲି, ଦିନେ ଦୁଇ ଦିନ ହେଲେ କହିଲେ ହୋଟେଲ ରହିବୁ, ରହିଲା ଖାଇଲା ପିଲା ସେ ପ୍ଲେଟ୍ ଗୋଟେ ମାଜେ ଆଉ ସରକାର ଦୃଷ୍ଟି ପରେ ତାପରେ ଦୟା କରନ୍ତି ଆଉ। ରଞ୍ଜନ ବଳକା ସମୟରେ ହୋଟେଲରେ ମଧ୍ୟ କାର୍ଯ୍ୟ କରନ୍ତି। ବାସନ ମାଜିବାଠାରୁ ଆରମ୍ଭ କରି ଖାଦ୍ୟ ପରଶିବା, ବାସନ ଉଠାଇବା ସବୁ କାର୍ଯ୍ୟ କରନ୍ତି। ତେବେ ସେ ଲକଡାଉନ ସମୟରେ ଖାଦ୍ୟ ସନ୍ଧାନରେ ଆସି ହୋଟେଲରେ ପହଞ୍ଚିଥିବା କହିଛନ୍ତି ହୋଟେଲ ମାଲିକ। ରଞ୍ଜନଙ୍କ ନିଜ ଘର କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ପିଲାଟି ବେଳୁ ନୃତ୍ୟ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ପରିବାରର ଆର୍ଥିକ ଅନଟନ ସତ୍ତ୍ୱେ ନିଜ ଉଦ୍ୟମରେ ଓଡ଼ିଶୀ ନୃତ୍ୟ ଶିକ୍ଷା କରି ନିଜକୁ ଜଣେ ନୃତ୍ୟଶିଳ୍ପୀ ଭାବରେ ବିଭିନ୍ନ ମେଲୋଡ଼ି ଦଳ ଆଉ ବ୍ରାସ୍ ବ୍ୟାଣ୍ଡ ପାର୍ଟିରେ ସାମିଲ କରି ନିଜ ପରିବାର ଚଳାଇବାରେ ସକ୍ଷମ ହୋଇଥିଲେ। ଆମେ ପଚାରିଲୁ ତମ ଘରକୁ ଉଠି ତମେ କାହିଁକି ଆସିଛ, ନା ଏମିତି ଲକଡାଉନ ସଟଡାଉନରେ ତ ରୋଜଗାର କିଛି ନାହିଁ, ସେ କେଉଁ ମେଲୋଡ଼ି ପାର୍ଟିରେ କ'ଣ ଗୀତ ଫିତ ବୋଲୁଥିଲା ନାଚୁଥିଲା, ଆଉ କାମ ଧନ୍ଦା ନାହିଁ, ଆଉ ମୁଁ ଆସି କାମ କରିବି ଖାଇବି ବୋଲିକି ଆଉ ଏମିତି କହିବାରୁ ଆମେ ଖାଇବାକୁ ଦେଲୁ। ଆଉ ସେ କାଲି ଘଣ୍ଟାଏ ଘଣ୍ଟାଏ କ'ଣ ଏପଟେ ସେପଟେ ହେଇକି ଧୁଆଧୁଇ କରିକି ପଳାଇଥିଲା, ରାତିରେ ସାଢ଼େ କୁଆଡ଼େ ଥିଲା, ପୁଣି ସକାଳେ ଆସିଥିଲା, ସକାଳେ ଟିକିଏ ଏପଟ ସେପଟେ ହେଇକି ଯାଇଥିଲା, ପୁଣି 12:30 12:30 ସୁଦ୍ଧା ଆସିକିରି ଆସିଥିଲା। ସେଠୁ ସାର୍ ତାଙ୍କୁ ଡାକିକି କଥାବାର୍ତ୍ତା କଲେ, ଭଲ ମନ୍ଦ କଲେ, ଫଟୋ ଫଟୋ ଉଠାଇଥିଲେ, ଆଉ ସେ ବି ବସ୍ ଷ୍ଟାଣ୍ଡରେ ନାଚୁଛି, ଗୀତ ଫିତ ବୋଲୁଛି। ନିଜ ଭିତରେ ପ୍ରତିଭା ଥାଇ ପେଟ ଚାଖଣ୍ଡଙ୍କ ପାଇଁ ହୋଟେଲରେ ଅଇଁଠା ବାସନ ମାଜୁଥିବା ରଞ୍ଜନ ଆଉ ତାଙ୍କ ପରିବାର ପାଇଁ ଯଦି କିଛି ସରକାରୀ ସହଯୋଗ ମିଳିପାରନ୍ତା ତେବେ ହୁଏତ ନିଜର ପ୍ରତିଭାକୁ ସଠିକ୍ ଢଙ୍ଗରେ ବିକାଶ କରିପାରନ୍ତି ରଞ୍ଜନ। ପାରାଦୀପରୁ ବବ୍ରୁଭାନ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।